ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ନିହାତି ଭାବରେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ, ତେଣୁ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଅନ୍ୟ ସାଙ୍ଗସାଥୀମାନଙ୍କୁ ସେୟାର କରିକି ଜଣାଇବ। ଆଉ ଯଦି ପୂର୍ବ ଭିଡ଼ିଓଗୁଡ଼ିକ ଦେଖିନଥିବ ତେବେ ତୁମମାନଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ବନାହେଇଛି, ଯେଉଁଟାକି 9th କ୍ଲାସ୍ ଏସ୍ଏ ଟୁ 2023ର ଗୋଟେ ପ୍ଲେଲିଷ୍ଟ। ସେହି ପ୍ଲେଲିଷ୍ଟରେ ତୁମେ ଏସ୍ଏ ଟୁ ଏକ୍ଜାମ୍ ସମ୍ପର୍କିତ ସବୁକିଛି ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାଉ, କାହିଁକିନା ନବମ ଶ୍ରେଣୀ ପିଲାଙ୍କର ପରୀକ୍ଷା ସରିବା ପରେ ପରେ ଆମ ଦଶମ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଯିବ। ଠିକ୍ ଅଛି ପିଲାମାନେ, ଆସ ଯିବା ଦେଖିବା ଇଂଲିଶର ସବଜେକ୍ଟିଭ୍ ପାର୍ଟରେ। ଏସ୍ଏ ଟୁରେ ଯେଉଁଟାକି ତୁମର ଏସ୍ଏ ଟୁ ଆରମ୍ଭ ହେଉଛି 22/2023ରୁ, ଯେଉଁଦିନ କି ତୁମର ଇଂଲିଶ ଅଛି, ସେ ଇଂଲିଶରେ କେମିତି କ'ଣ ପ୍ରଶ୍ନପତ୍ର ଆସିବ ସେହି ବିଷୟରେ ଏ ଭିଡ଼ିଓଟି। ପିଲାମାନେ ତୁମେ ଯେଉଁ ପରୀକ୍ଷା ଦେବ ଯେଉଁଟାକି ଏସ୍ଏ ଟୁ ପରୀକ୍ଷା, ତୁମର 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ତେଣୁକରି ତୁମ ପାଖରେ ସମୟ ବହୁତ କମ୍ ରହିଛି। ତେଣୁକରି ମୁଁ 4ଟି ସେଟ୍ ତୁମକୁ ଅପଲୋଡ଼୍ କରିଦେବି ଏ ବି ସି ଡି ଆକାରରେ। ଏ ସେଟ୍ଟି ଏଥିରେ ଅପଲୋଡ଼୍ କରିବି, ଆଉ 3ଟି ଯାକ ସେଟ୍ ଆମର ଯେଉଁ ଅନ୍ୟ ଚ୍ୟାନେଲ ରହିଛି ଯେଉଁଟାକି ପି ଆର୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ, ସେଥିରେ ମଧ୍ୟ କିଛି ଭିଡ଼ିଓ ଅପଲୋଡ଼୍ କରିବି, କାହିଁକିନା ଏକାଧିକ ଭିଡ଼ିଓ ଏଥିରେ ଅପଲୋଡ଼୍ କଲାବେଳକୁ ବହୁତ ଗୋଟେ ଟାଇମ୍ ଯାଉଛି, ଯେଉଁଟାକି କରିପାରୁନି। ଏଇ ଚ୍ୟାନେଲରେ ଅପଲୋଡ଼୍ ହେବ, ମୋ ଫଟୋ ମ୍ୟାଡ଼ାମଙ୍କର ଫଟୋ ଥିବା ଲୋକ ଦେଖିବ ସେଇ ଚ୍ୟାନେଲରେ ଅପଲୋଡ଼୍ ହେଇଯିବ। ତେଣୁ ଯାହା ବି କିଛି ଭିଡ଼ିଓ ଅପଲୋଡ଼୍ ହେବ ତା ଦେହରୁ ତାକୁ ସବୁ ମଧ୍ୟ ଅଭ୍ୟାସ କରିନେବ, ଦେଖିବ ତାରି ଭିତରୁ ସବୁତିକ ପ୍ରଶ୍ନ ତୁମର ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲାମାନେ, ଯିବା ଦେଖିବା। ଦେଖ ପିଲା, ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ 30 ମାର୍କର ପ୍ରଶ୍ନ ଆସିବ, ଆଉ ଯେଉଁଠିକି ଆସିବ ଯେଉଁ ପାଟର୍ଣ୍ଣ କହୁଛି ସେଇ ପାଟର୍ଣ୍ଣରେ ଆସିବ। ଆଉ ଆପ୍ଲିକେସନ୍ ତୁମକୁ ସିଲେକ୍ଟିଭ୍ ଆପ୍ଲିକେସନ୍ ଦେଇଦେଇଛି, ସିଲେକ୍ଟିଭ୍ ଲେଟର୍ ଦେଇଦେଇଛି ଉତ୍ତର ସହକାରେ, ତୁମକୁ ଆଉ ଇଆଡ଼ୁ ସିଆଡ଼ୁ ଖୋଜିକି ଲେଖିବାକୁ ପଡ଼ିବନି, ସ୍କ୍ରିନ୍ସଟ୍ ନେଇକି ରଖିକି ତାକୁ ହିଁ ପ୍ରିପେୟାର୍ ହେଇକି ଯିବ। ଯେମିତିକି ଦେଖ ପିଲେ, ଏଠି 1 ନମ୍ବର କୋଶ୍ଚିନ୍ରେ କ'ଣ ହେଇଛି ନା, ଗୋଟେ ଆପ୍ଲିକେସନ୍ ଆସିଛି ବୁଝିହେଉଛି, ଆଉ ଆପ୍ଲିକେସନ୍ ଅର୍ରେ ମଧ୍ୟ କ'ଣ ଆସିଛି, ଆପ୍ଲିକେସନ୍ ଆସିଛି, ଯେଉଁଟାକି 5 ନମ୍ବର ପ୍ରଶ୍ନର ମୂଲ୍ୟ ବୁଝିପାରୁଛ। ଭିନ୍ନ ଭିନ୍ନ ସେଟ୍ରେ ସେଇ ପ୍ରଶ୍ନ ପଡ଼ିଥିବ, କିନ୍ତୁ ନମ୍ବର ଖାଲି ଅଲଗା ଥିବ, ଏଇଟା 1 ନମ୍ବରରେ ପଡ଼ିଛି, ସେଇଟା କାହାର 2 ନମ୍ବରରେ ପଡ଼ିଥିବ, ସେଇଟା କାହାର 3 ନମ୍ବର ପଡ଼ିଥିବ, ଏମିତି କେବଳ ଅଲ୍ଟରନେଟ୍ ହେଇଥିବ, ଆଉ କିଛି ନୁହଁ ବୁଝିପାରିଲ। ତା'ମାନେ 1 ନମ୍ବର ଆପ୍ଲିକେସନ୍ ଆସୁଛି, ଆପ୍ଲିକେସନ୍କୁ ଯିବା ଦେଖିବା କ'ଣ ଆପ୍ଲିକେସନ୍ ଆସୁଛି। ଦେଖ 1 ନମ୍ବର ଆଇ ଯେଉଁ ଆପ୍ଲିକେସନ୍ଟା ଆସିଛି, ରାଇଟ୍ ଆନ୍ ଆପ୍ଲିକେସନ୍ ଟୁ ଦ ବିଡ଼ିଓ ଅଫ୍ ୟର୍ ଲୋକାଲିଟି ରିକ୍ୱେଷ୍ଟିଂ ହିମ୍ ଟୁ ଗ୍ରାଣ୍ଟ ସମ୍ ମନି ଫର୍ ଏ ଟ୍ୟୁବ୍ୱେଲ୍ ଟୁ ସଙ୍କ୍ ଇନ୍ ୟର୍ ଭିଲେଜ୍। ତା'ମାନେ ଗୋଟେ ଆପ୍ଲିକେସନ୍ ଲେଖିବ ବିଡ଼ିଓ ପାଖକୁ, ଯେଉଁଟାକି ବ୍ଲକ୍ ଡେଭଲପମେଣ୍ଟ ଅଫିସର ବୁଝିହେଉଛି, ତାଙ୍କ ପାଖକୁ କ'ଣ ଲେଖିବ, ଗୋଟେ ଆପ୍ଲିକେସନ୍ ଲେଖିବ, ଗୋଟେ ଦରଖାସ୍ତ ଲେଖିବ ତୁମ ଗାଁରେ ଗୋଟେ କ'ଣ ନଳକୂପ ଖନନ ପାଇଁ। ତେଣୁକରି ପିଲେ, ଦରଖାସ୍ତର ଯେଉଁ ଆପ୍ଲିକେସନ୍ର ଭିଡ଼ିଓ ସବୁ ଅପଲୋଡ଼୍ କରିଦେଇଛି, ତାକୁ ତୁମେ ଦେଖିବ କେମିତି କ'ଣ ଲେଖାହେଉଛି। ଆଉ ଯଦି କେହି ନ ପାଇବ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବ, ଏଇଟା ତୁମମାନଙ୍କୁ ମୁଁ ସର୍ଟ ଭିଡ଼ିଓ ଆକାରରେ ଦେଇଦେବି ବୁଝିପାରୁଛନ୍ତି। ଦେଖିଲ ତା'ର ଅର୍ କୋଶ୍ଚିନ୍ଟା ଦେଖ ପିଲେ, ରାଇଟ୍ ଆନ୍ ଆପ୍ଲିକେସନ୍ ଟୁ ଦ ହେଡ଼ମାଷ୍ଟର ଅଫ୍ ୟର୍ ସ୍କୁଲ୍ ରିକ୍ୱେଷ୍ଟିଂ ହିମ୍ ଟୁ ଗ୍ରାଣ୍ଟ ୟୁ ଏ ଫୁଲ୍ ଫ୍ରି ଷ୍ଟୁଡେଣ୍ଟସିପ୍। ଏଇଟା ଆମର ଯେମିତିକି ପୁଅର ବଏଜ୍ ଫଣ୍ଡ ଅଛି, ସେଇ ଟାଇପ୍ର ତୁମେ ଏଇଟାକୁ କ'ଣ କରିପାରିବ, ଲେଖିପାରିବ ଯେ ମୋ ବାପା ଜଣେ ଗରିବ ଲୋକ, ମାଇ ଫାଦର୍ ଇଜ୍ ଏ କ'ଣ ଲେବରର୍ ହୁ ମ୍ୟାନେଜ୍ ଆୱାର୍ ଫ୍ୟାମିଲି ୱିଥ୍ ମଚ୍ ଡିଫିକଲ୍ଟି ବୁଝିପାରୁଛ, ସୋ ହି ଅନେବଲ୍ ଟୁ ପ୍ରୋଭାଇଡ଼୍ ମାଇ ଷ୍ଟୁଡେଣ୍ଟସିପ୍ ପ୍ଲିଜ୍ ଗ୍ରାଣ୍ଟ, ଏମିତି ଲେଖିକି ଲେଖିପାରିବ ବୁଝିପାରୁଛ ସେଇ ଆକାରର। ସେଇଟା ସେଇଟା ଥିଲା ଫ୍ରି ଷ୍ଟୁଡେଣ୍ଟ କ'ଣ ଥିଲା, ପୁଅର ବଏଜ୍ ଫଣ୍ଡରୁ କିଛି ପଇସା ଦେବା ପାଇଁ, ଯେଉଁଟାକି କିଛି ଟେକ୍ସଟ୍ ବୁକ୍ କିଣିବା ପାଇଁ ଯେଉଁଟା ଅପଲୋଡ଼୍ କରିଛି, ସେଇ ଟାଇପ୍ର ଏ ଲେଖାଟା ହେବ ବୁଝିପାରୁଛ। ଆଉ ବି ପିଲା, ଯେତେବେଳେ ତୁମେ ଆପ୍ଲିକେସନ୍ ପ୍ରିପାରେସନ୍ ହେବ ମୋ କଥା ମନେ ରଖିବ, ଯେଉଁ ଆପ୍ଲିକେସନ୍ କହୁଛି, ଗୋଟେ ହେଉଛି ଲିଭ୍ ଆପ୍ଲିକେସନ୍, ରିମେନିଂ ପିରିୟଡ଼, କ୍ରିକେଟ୍ ମ୍ୟାଚ୍ ବା ଫ୍ରେଣ୍ଡଲି ମ୍ୟାଚ୍ ହେଉ, କ୍ରିକେଟ୍ ହେଉ କି ଭଲି ଫୁଟବଲ୍ ହେଉ ଯାହା ବି ହେଉ, ଫ୍ରେଣ୍ଡଲି ମ୍ୟାଚ୍, ପିକ୍ନିକ୍, ତା'ପରେ ଏଇଟା ଫ୍ରି ଷ୍ଟୁଡେଣ୍ଟସ୍, ଯେଉଁ ପୁଅର ବଏଜ୍ ଫଣ୍ଡ ହେଉ କି ଫ୍ରି ଷ୍ଟୁଡେଣ୍ଟସ୍ ବୁଝିପାରିଲ। ଏଇ ଟାଇପ୍ର ଆପ୍ଲିକେସନ୍ ଯଦି ସ୍କୁଲ୍ ଆପ୍ଲିକେସନ୍ ଅଛି ତାକୁ ଭଲ ଭାବରେ ପ୍ରିପାରେସନ୍ ହେବ, ତା'ପରେ ବିଡ଼ିଓ ପାଖକୁ, ତା'ପରେ CDMO କ'ଣ, CDMO ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ୍ ଅଫିସର, ଆର୍ ଭିତରୁ ହିଁ ତୁମର ଆପ୍ଲିକେସନ୍ ଆସିବ। ଆଉ ଯେତିକ ବି ଆପ୍ଲିକେସନ୍ ତୁମେ ପ୍ରିପାରେସନ୍ ହେଉଛ ତାକୁ ନୋଟ୍ସ କରିକି ସବୁ ରଖିଦିଅ, କାହିଁକିନା ତାକୁ ତୁମେ ନବମରେ ଘୋଷିତ ହେବ, ଦଶମରେ ଘୋଷିଲା ବେଳକୁ ଆଉ ବେଶୀ କିଛି ଘୋଷିବାକୁ ପଡ଼ିବନି, କାହିଁକିନା ସେଇ ଲେଖା ସିଷ୍ଟମ୍ଟା ତୁମ ପାଖରେ ଥିବ, ତୁମର ମନେ ପଡ଼ିଯିବ ବୁଝିପାରୁଛଟି। ତେଣୁକୁ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ସବୁ ତୁମକୁ ସାଇତିକି ରଖିବ। ତା'ପରକୁ ଯିବା ବୋଲେ ବହୁତ ସାରା କଥା କହିଦେଉଛି, କିନ୍ତୁ ଯେତିକ ବି କଥା କହୁଛି ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତୁମେ ଭାବିବନି ଯେ କିଛି ଇଆଡ଼ୁ ସିଆଡ଼ୁ କଥା ମୁଁ ଗପୁଛି ବୋଲି, ତୁମକୁ ସବୁତିକ ତୁମକୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହିଁ କହୁଛି। ତା'ପରେ ଦେଖ ବୋଲେ, ଲେଟର୍, ରାଇଟ୍ ଏ ଲେଟର୍ ଟୁ ୟର୍ ୟଙ୍ଗର୍ ବ୍ରଦର୍ ଆଡ଼ଭାଇଜିଂ ହିମ୍ ଟୁ ରିଡ୍ ନ୍ୟୁଜ୍ ପେପର୍ ରେଗୁଲାର୍ଲି, ହେଲା ଏଇ ଟାଇପ୍ର ଲେଟର୍ ଯେଉଁ ରହିଛି, ବହୁତ ଗୁଡ଼ିଏ ଲେଟର୍ ତୁମମାନଙ୍କୁ ଯୋଗାଇ ଦେଇଛି, ଯେଉଁଟାକି ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଥିବା ପ୍ଲେ ଲିଷ୍ଟରେ ତୁମେ ପାଇଯିବ, ନଚେତ ଡେସ୍କ୍ରିପ୍ସନ୍ ବକ୍ସ ଯିବ, ଲିଙ୍କ୍କୁ କ୍ଲିକ୍ କରିବ, କ୍ଲିକ୍ କଲା ପରେ ଖୋଜିବ ତୁମେ, ସେଥିରେ ମଧ୍ୟ ଆପ୍ଲି ସିଲେକ୍ଟିଭ୍ ଲେଟର୍ ତୁମେ ପାଇଯିବ। ତା'ପରେ ଦେଖ ପିଲେ, ଉତ୍ତର ସହକାରେ ତୁମକୁ ଆଉ ଉତ୍ତର ନିଜେ ଖୋଜିବାକୁ ପଡ଼ିବ ନା କେଉଁଠୁ,
ତାପରେ ନହେଲେ ନାହିଁ ଯାଇକି ଦେଖ ଏ ଫ୍ରେଣ୍ଡ ଅଫ୍ ୟୋର୍ସ ହାଜ୍ ଫେଲ୍ଡ ଇନ୍ ଦ ଏକ୍ଜାମିନେସନ୍ ରାଇଟ୍ ଏ ଲେଟର୍ ଟୁ ହିମ୍ ସିମ୍ପାଥାଇଜିଂ ହିମ୍ ୱିଥ୍ ହିମ୍ ଆଣ୍ଡ ଏନକରେଜିଂ ହିମ୍ ଟୁ ଚିୟର୍ ଅଫ୍ ଆଣ୍ଡ ଟ୍ରାଏ ଏଗେନ୍। ତମ ଗୋଟେ ଷ୍ଟୁଡେଣ୍ଟ ଯେଉଁ ସରି ତମ ଗୋଟେ ଛାତ୍ର, ତମର ଗୋଟେ ସାଙ୍ଗ ବୁଝିପାରୁଛଟି, ଯିଏକି ଏକ୍ଜାମିନେସନ୍ ସେ କ'ଣ ହେଇଯାଇଛନ୍ତି, ଫେଲ୍ ହେଇଯାଇଛନ୍ତି, ତାଙ୍କୁ ଟିକିଏ ସମ୍ବେଦନାଶୂଳକ ଜଣାଇକି ତାଙ୍କୁ ଚିୟର୍ ଅଫ୍ କରିବ, ଯେହେତୁ ଚେଷ୍ଟା କର ଆଉ ଥର ପାଇଁ। ବୁଝିପାରୁଛଟି, ଏ ଟାଇପ୍ର ଲେଖା ମଧ୍ୟ ରହିଛି। ଆଉ ଯଦି ବି କେହି କିଛି ନ ପାଇବ ତୁରନ୍ତ କମେଣ୍ଟ ସେକ୍ସନ୍ରେ କ'ଣ କରିବ, କମେଣ୍ଟ କରିବ, ତୁମମାନଙ୍କୁ ମୁଁ ଯୋଗାଇଦେବି। ବୁଝିପାରିଲ? ତାମାନେ ଏକ ନମ୍ବରରେ ଆମର ଏଠି 10 ମାର୍କର ପ୍ରଶ୍ନ ପଡ଼ିଥିଲା, ଆପ୍ଲିକେସନ୍ ଅର୍ରେ ଆପ୍ଲିକେସନ୍ ଆସୁଛି, ଲେଟର୍ ଅର୍ରେ ଲେଟର୍ ଆସୁଛି, ତେଣୁ ମୁଁ ସେହିଭଳି ଭାବରେ କ'ଣ କରିବ, ପ୍ରିପାରେସନ୍ କରିବ। 8 ମିନିଟ୍ ଭିତରେ ଚେଷ୍ଟା କରୁଛି ତୁମମାନଙ୍କୁ ସବୁତକ ପ୍ରଶ୍ନ ଦେଖାଇଦେବା ପାଇଁ। ଆଉ ଯେତିକ ପ୍ରଶ୍ନ ମାନେ ବି ସି ଡି ସେଟ୍, ସେଇଟା ଆମର PR ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ଏଇଟା ମ୍ୟାଡ଼ାମଙ୍କର ବ୍ଲଗ୍ ଚ୍ୟାନେଲ, ମ୍ୟାଡ଼ାମ କିଛି ଦିନ ପାଇଁ ନେଇଛି, ଯେ ପରୀକ୍ଷା ଥିବା ଚାଲିଥିବା ପର୍ଯ୍ୟନ୍ତ ମ୍ୟାଡ଼ାମ ଚ୍ୟାନେଲଟା ମୁଁ ୟୁଜ୍ କରିବି, ତା ଦେହରେ ମଧ୍ୟ କିଛି କିଛି ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ ହେବ। ତାପରେ ପିଲା ଦେଖ 2 ନମ୍ବର ପ୍ୟାସେଜ, ପିଲା ଦେଖ ପ୍ୟାସେଜଟାକୁ ପିଲା କ'ଣ କରନ୍ତି, ଲେଟ୍ରେ କରନ୍ତି, ଯାହାଫଳରେ କି ତରତର ହେଇକି ବହୁତ ସମୟ ମିଳେନି ଖୋଜାଖୋଜି କରିବା ପାଇଁ। ତେଣୁକରି ମୋ ମତରେ ଆଗ ଯାଉ ଯାଉ ପ୍ୟାସେଜଟାକୁ ଭଲ ଭାବରେ ପଢ଼ିଦେବ, ପଢ଼ି ଦେଇକି ତା ଆନ୍ସର୍ ଗୁଡ଼ା ସବୁ ଲେଖିଦେବ। ବୁଝିପାରୁଛଟି, ଆନ୍ସର୍ ଗୁଡ଼ାକ ଲେଖିବ। ଆଉ ସବୁ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ ଯଦି ସେ ପ୍ୟାସେଜ ଆଟେଣ୍ଡ କରିଦେବ ଭଲ ଭାବରେ, ତାହେଲେ ନିହାତି ଭାବରେ ତା'ର କ'ଣ ମାର୍କ ଆସିଯିବ। ବୁଝିପାରୁଛନ୍ତି, ପାସ୍ ମାର୍କ ଯେଉଁଟା ସେଇଟା ଆସିଯିବ। ଦେଖିଲା ବେଳେ ପ୍ୟାସେଜକୁ ଭଲ ଭାବରେ ପଢ଼ିବ, ପ୍ୟାସେଜକୁ ବିଲଙ୍ଗସ୍ କରି ଯାହା ସବୁ କୋଶ୍ଚିନ୍ ଅଛି ତାକୁ ଆନ୍ସର୍ ଯାହା ବେଳେ ଦେବ। ଆଉ ସବୁଠୁ ଭଲ କଥା ହେଉଛି, ଯେଉଁମାନେ ଇଂଲିଶରେ ଦୁର୍ବଳ ଅଛ, ଯେଉଁ ଭୟ ରହିଛି ଇଂଲିଶ ପ୍ରତି, ସେମାନଙ୍କ ପାଇଁ କହୁଛି ଇଂଲିଶରେ ପାସ୍ ହେବା ବହୁତ ସହଜ, କେବଳ ପ୍ରତିଟି ପ୍ରଶ୍ନକୁ ତୁମେ ଆଟେଣ୍ଡ କରିବାର ଅଛି, କିଛି ଲେଖିବାର ଅଛି ଇଂଲିଶରେ। ବୁଝିପାରୁଛ, ଆଉ ଇଆଡ଼େ ସିଆଡ଼େ ଜିନିଷ ଲେଖିବ ନାହିଁ, ଯେ ଗୋଟେ ପରୀକ୍ଷା ଖାତା ଦେଖିଲେ ତାକୁ ଯେମିତି ରାଗ ଆସିବ ସେମିତି ଜିନିଷ ଲେଖିବ ନାହିଁ। ଯିବା ପ୍ୟାସେଜ ପରେ ତା'ପରେ ନେକ୍ସଟକୁ। ପିଲାମାନେ ପ୍ୟାସେଜ ଦେଖିଲ, 5 ମାର୍କର ପ୍ୟାସେଜ ଆସୁଛି, ତେଣୁକରି ପ୍ୟାସେଜକୁ କ'ଣ କରିବ, ଭଲ ଭାବରେ ପ୍ରିପେୟାର ହେବ। ସରିଲା ପ୍ୟାସେଜ ଅର୍ରେ ପିଲେ କ'ଣ ଆସୁଛି, ଆଗ ପ୍ୟାସେଜ ଦେଖିଦିଅ କେତେଟା ପଡ଼ୁଛି, ପ୍ୟାସେଜ ଆମର କେତେଟା ଆସୁଛି, 5ଟା ପ୍ୟାସେଜ ଆସୁଛି। କେତେଟା ପ୍ୟାସେଜ, 5ଟା ପ୍ୟାସେଜ ଆସୁଛି, ତେଣୁକରି ତାକୁ ଭଲ ଭାବରେ ଲେଖିବ। ବୁଝିହେଉଛି, ଏଇ ଦେଖ ପିଲେ ଏଇଠି କ'ଣ କରିବ, ଯେତେବେଳେ ଡିଡ୍ ଅଛି, କ'ଣ ଅଛି ଡିଡ୍ ଅଛି, ଆଉ କେଉଁଠି ଡୁ ଅଛି, ତାକୁ ତୁମେ ମାନେ ସେଇଠି ଜିନିଷଟାକୁ ଦେଖିବ, ପାଷ୍ଟ ଟେନ୍ସରେ କେଉଁଠି ରଖିବ ଆଉ ପ୍ରେଜେଣ୍ଟ ଟେନ୍ସରେ କେଉଁଠି ଲେଖା ହେବ। ବୁଝିପାରୁଛଟି, ତୁମେ ନହେଲେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇଦେବି ଭାବୁଛି ଆରି ଭିତରେ, ସେ ପ୍ୟାସେଜକୁ କେମିତି ଗୋଟେ ଲେଖିବ ବୋଲି 2-3ଟା ପ୍ୟାସେଜ ଆନ୍ସର୍ ବାହାର କରି ତୁମକୁ ନିଜେ ମଧ୍ୟ ଦେଖାଇଦେବି। ଠିକ୍ ଅଛି, ବହୁତ ସମୟ ଅଛି ଏବେ ବି ପ୍ରିପାରେସନ୍ କରିବା ପାଇଁ, କାହିଁକିନା କାଲିଠାରୁ ଚେଷ୍ଟା କରିବ କେବଳ ଇଂଲିଶ ହିଁ ପଢ଼ିବା ପାଇଁ। ତାପରେ ଦେଖ ଟ୍ରାନ୍ସଲେସନ୍ ରହିଛି, ଦେଖୁଛ ବୋଲେ ଟ୍ରାନ୍ସଲେସନ୍, ଆଉ ଟ୍ରାନ୍ସଲେସନ୍ ଅର୍ରେ କ'ଣ ଟ୍ରାନ୍ସଲେସନ୍ ହିଁ ଅଛି। ବୁଝିପାରୁଛ, ଇଏ ସରିଲା କେତେ ମାର୍କ, 5-5, ତାପରେ ଇଏ ରହିଛି 2 ନମ୍ବର ସରିଗଲା କ'ଣ ପ୍ୟାସେଜ ଆଉ ଟ୍ରାନ୍ସଲେସନ୍। ବୁଝିପାରିଲଟି, ପ୍ୟାସେଜ ଆଉ ଟ୍ରାନ୍ସଲେସନ୍, 5-5, 10 ମାର୍କ। ତାପରେ 3 ନମ୍ବରରେ ଦେଖ, 3 ନମ୍ବରରେ ଯେଉଁଟାକି ପ୍ରୋଜ୍ର ଅର୍ରୁ ପ୍ରୋଜ୍ର ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆସିବ, ଆଉ ପୋଏମ୍ର ଅର୍ରୁ ପୋଏମ୍ର ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆସିବ। ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ତୁମମାନଙ୍କୁ ଆଉ ଥରେ କହି ରଖୁଛି, ତାର ଉପରୁ ଯାହା ବେଳେ ତୁମର ଲଙ୍ଗ୍ କୋଶ୍ଚିନ୍ ପରୀକ୍ଷା ଆସିବ ତାକୁ ଭଲ ଭାବରେ ପଢ଼ିକି ଯିବ, ଯେମିତିକି ଗିଭ୍ ଏ ବ୍ରିଫ୍ ଆକାଉଣ୍ଟ ଅଫ୍ ଡକ୍ଟର କାଲାମ୍ସ ଫ୍ୟାମିଲି। ବୁଝିହେଉଛି, ଆଉ ଗୋଟେ ଏଇ ଟାଇପ୍ର କୋଶ୍ଚିନ୍ ରହିଛି, ବୁଝିହେଲା। ତାପରେ ଦେଖ ପିଲେ, ହ୍ୱାଟ୍ ଆର୍ ଦ ଡିଭାଇନ୍ କ୍ୱାଲିଟିଜ୍ ବେଷ୍ଟେଡ଼୍ ଅପନ୍ ମ୍ୟାନ୍, ହ୍ୱାଇ ଡଜ୍ ସେଲ୍ଫ୍ରିକ୍ ଲଙ୍ଗ୍ ଫର୍ ଦେମ୍। ତାପରେ ଦେଖ, ହାଉ ଡଜ୍ ୱାର୍ ଆଣ୍ଡ ପିସ୍ ଆଫେକ୍ଟ ଅସ୍, ହାଉ ଡଜ୍ ଇଟ୍ ଆଫେକ୍ଟ ଦ ପିପୁଲ୍ ଅଫ୍ ଅଦର୍ କଣ୍ଟ୍ରିଜ୍। ବୁଝିପାରୁଛଟି, ଆଉ ପୋଏମ୍ ଯେମିତି ପଢ଼ୁଛି, ଯେଉଁଗୁଡ଼ା ସବୁ ତୁମମାନଙ୍କୁ ଦେଇଛି। ପିଲାମାନେ ମୁଁ ତୁମ ପାଇଁ ନାମ ନାହିଁ, 4ଟି ସେଟ୍ ଅପଲୋଡ଼୍ କରିବି, 4ଟି ଯାକ ସେଟ୍ ଯେଉଁମାନେ ପ୍ରାକ୍ଟିସ୍ କରିକି ଯିବ ପରୀକ୍ଷାକୁ, ତା'ର ଯେଉଁଗୁଡ଼ା ଏସ୍ଏ ଆପ୍ଲିକେସନ୍ ଅଛି ବା ସରି ଯେଉଁଗୁଡ଼ିକ ଲେଟର୍ ଆପ୍ଲିକେସନ୍ ଅଛି ବା ଯେଉଁଗୁଡ଼ା ଲଙ୍ଗ୍ କୋଶ୍ଚିନ୍ ଅଛି, ତୁମେ ତାକୁ ପ୍ରିପାରେସନ୍ ହେଇକି ଯିବ। 4ଟା ଯାକ ସେଟ୍ ABCD 4ଟା ଯାକ ପ୍ରାକ୍ଟିସ୍ କରିଯିବ, ଦେଖିବ ତୁମର ପରୀକ୍ଷା ନିହାତି ଭାବରେ ଭଲ ଯିବ। ଆଉ ଯେଉଁମାନେ ଭାବିବେ ଯେ ଏଇ କୋଶ୍ଚିନ୍ କାଲି ଆମର ପରୀକ୍ଷାରେ ଆସିବ, ଯେ 20 ତାରିଖ ପରୀକ୍ଷାରେ ଆସିବ, ଆଉ ଏଇଟା ହିଁ ପୁରା ରିଅଲ୍ କୋଶ୍ଚିନ୍, ଓରିଜିନାଲ୍ କୋଶ୍ଚିନ୍, ସେଇମାନେ ହିଁ ପରୀକ୍ଷାରେ ଅସୁବିଧା ହେବେ। କାହିଁକି ନା 4ଟା ଯାକ ଯେତିକି ଦେବି ସେଇଟା ସବୁ ସିଲେକ୍ଟିଭ୍ ସେଟ୍ ତୁମକୁ, ଆଉ ତାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଗଲେ ତା ଭିତରୁ ପଡ଼ିବ। ଆଉ ଯେଉଁମାନେ ଅଳସୁଆ, ଯେଉଁମାନେ ଚାହାନ୍ତି ପୁରା ଓରିଜିନାଲ୍ କୋଶ୍ଚିନ୍, ରିଅଲ୍ କୋଶ୍ଚିନ୍, ସେମିତି ତୁମମାନଙ୍କ ପାଇଁ କେହି ଆଣିପାରିବେନି, କେବଳ କେତେଗୁଡ଼େ ସେଟ୍ କୋଶ୍ଚିନ୍ ତୁମମାନଙ୍କୁ ଯୋଗାଇ ଦିଆଯାଇଥିବ, ତାକୁ ତୁମେ ପ୍ରାକ୍ଟିସ୍ କରିକି ଯିବ, ଦେଖିବ ନିହାତି ଭାବରେ ତୁମର ପରୀକ୍ଷା ଭଲ ହେବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ କମ୍ପ୍ୟୁଟର୍ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।